ତମେ ଯାହା କହିବ ୟୁଟ୍ୟୁବରେ ଲୋଡ୍ ହବ ସେଥିପାଇଁ ଟକ୍ ଭେରି ନାଇସଲି ସବୁ ସାଙ୍ଗମାନେ ଦେଖିବେ ନା ଆସିଥିଲି ନାଇଁ ୱି ଆର୍ ପ୍ରାଉଡ୍ ପ୍ରିଭିଲେଜ୍ ଅଫ୍ କମିଂ ହିୟର ବହୁତ ବଢ଼ିଆ ଆମ ବିଚରେ କେ ସବୁ ଭଲ ଆମର ଡକ୍ଟର ସହଦେବ ବୋଲି ସିଏ ଅଛି ବର୍ତ୍ତମାନ ୟୁକେରେ ତାପରେ ଇଏ ବି ୟୁକେରେ ଅଛି ନା ପଣ୍ଡା କ'ଣ ନା ଆମର ପ୍ରଫୁଲ୍ଲ ପଣ୍ଡା ଆମ ବେଚ୍ରେ ବହୁତ ସବୁ ଭଲ ଭଲ ଆମର ରାଧାକାନ୍ତ ରଥ ଅଛନ୍ତି ବର୍ତ୍ତମାନ ଭାଇରୋଲୋଜିର ହେଡ୍ ଅଫ୍ ଡିପାର୍ଟମେଣ୍ଟ PGIରେ ଆମର ବେଚ୍ରେ କିଛି ଲୋକ ମେଡ଼ିକାଲ କଲେଜରେ ବି ଜଏନ୍ କରିଛନ୍ତି ଆମର ସୀତାରାମ ମହାପାତ୍ର ପାଥୋଲୋଜିରେ ନାଇଁ ଛାଡ଼ିଦେଲା ଏଇଠିକି ପଳେଇଲା ନା ବୋଧେ ଆମର ଯେଉଁ ନୂଆ ଖୋଲିଲା ନା ଏମ୍ସ ଖୋଲିଲା ସେତିକି ପଳେଇଲା ମେଡିକାଲ ସୁପରିନଟେଣ୍ଡେଣ୍ଟ ମୁଗଲ ସରାଇ ଡକ୍ଟର ଆର୍ ପି ସିଂ ଆନାସ୍ଥେସିଷ୍ଟ ଆଉ ମୁଗଲ ସରାଇ ହସ୍ପିଟାଲ ଥ୍ୟାଙ୍କ୍ ୟୁ।